1933 ମସିହାର ଆମର ଏଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ଆହୁରି ଆଗକୁ ଚାଲିବ ବୋଲି ଆମର ବିଶେଷ ଆଶା ଅଛି। ଆଉ ଇଏ ହେଉଛି ଭାଇଚାରାର ମାନେ ଗୋଟେ ଭାଇଚାରା, ସମସ୍ତେ ଯିଏ ଯେଉଁଠି ଥିଲେ ବି ଏ ଲଣ୍ଡା ବେଶ ପାଇଁ ମାନେ ପୁଣି ରିଟର୍ନ ଆସନ୍ତି ଖାଲି ଲଣ୍ଡା ବେଶରେ ସାମିଲ ହେବା ପାଇଁ। ଆଉ ଗୋଟେ ଖୁସିର ମାହୋଲ ଆଜି, ଆଉ ଏଇ ମାହୋଲରେ ଏଇ ଯାତ୍ରାରେ ମାନେ କରୋନା ପାଇଁ ଗୋଟେ ବର୍ଷ ବନ୍ଦ ହେଇଥିଲା, ସେ କରୋନାର ଲଣ୍ଡା ଆଉ ଏ ବର୍ଷର ଲଣ୍ଡା ଦୁଇ ଗୁଣ ହୋଇଯାଇଛି। ଆଉ ଦୁଇ ଗୁଣ ଖୁସିରେ ଆମେ ବହୁତ ଏନ୍ଜୟ କରିବୁ ଆଜି ମାଆଙ୍କ ଦର୍ଶନ କରିବୁ। କ'ଣ କହିବେ ଏଇଭଳି ଭାବେ ବେଶଭୂଷା ପଡ଼ିଛନ୍ତି, ଆଜି କୁଆଡ଼େ କୁଆଡ଼େ ବୁଲିବେ କ'ଣ କରିବେ? ନିଶ୍ଚିତ ଭାବରେ ଆମେ ସମସ୍ତେ ଯାଇକି ମାଆଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ବ୍ରହ୍ମପୁର ବାସିନ୍ଦାମାନେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ରହୁ। ଆମେ ଗୋଟେ ନୂଆ ଉତ୍ସାହ ନୂଆ ଉଦ୍ଦୀପନା ସହିତ ବାହାରିଛୁ ଏଇଠୁ, ଯେ ଆମେ ସମସ୍ତେ ଯିବୁ ବଜାର ଆମେ ବୁଲିବାର ରହିଛି। ଆମେ ବଜାର ଭିତରେ ଦେଇକିରି ସମସ୍ତଙ୍କୁ ବାର୍ତ୍ତା ଦେଇକିରି ଆମର ନିଜର ଏଇ ପଞ୍ଚାକ୍ଷର ପାର୍ଟିରେ ବାର୍ତ୍ତା ଦେଇକିରି ଆମେ ମାଆଙ୍କ ପାଖରେ ଆଶୀର୍ବାଦ ଦେବା ପାଇଁ ଯିବୁ। ଯେମିତିକି ଲଣ୍ଡା ବେଶ ପଡ଼ିଛନ୍ତି ବେଶଧାରୀମାନେ, ଆଜି ଆଜି ମହନ୍ତିଆଣୀ ହେଇଛନ୍ତି, ଏଇ ବେଶ ଧରିକି ଆମ ମହନ୍ତଙ୍କ ସହିତ ପୁରା ସହର ବୁଲିବେ, କ'ଣ କହିବେ? ବହୁତ ଖୁସି ଅଛି ମହନ୍ତଙ୍କ ସହିତ ମହନ୍ତିଆଣୀ ହେଇଛି ଯାତ୍ରାରେ ସାମିଲ ହେଇ, ବହୁତ ଖୁସି ଅନୁଭବ କରୁଛି। ଆଉ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଛି ଦେଖିବାକୁ, ଆମମାନଙ୍କୁ ବହୁତ ଖୁସି ଲାଗୁଛି। କେଉଁ ବେଶ ପଡ଼ିଛ? ମହନ୍ତ ମହନ୍ତ ବେଶ ପଡ଼ିଛ। ଆଚ୍ଛା ସାର୍ କ'ଣ କହିବେ? ଜୟ ମା ବୁଢ଼ୀ ଠାକୁରାଣୀଙ୍କ ଜୟ। ଆଜି ବହୁତ ଖୁସି ଅଛୁ ଯାହାକି ମା ଏଇର ପାରମ୍ପରିକ ବିଜୁପୁର ଲଣ୍ଡା ବେଶ ଗୋଟେ ସଚେତନତା ଦିଆହେଉଛି ଲଣ୍ଡା ବେଶରେ। ଦେଖନ୍ତୁ ଆଗରେ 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 ମାଇକି ନା ପଛରେ ଅଛନ୍ତି ମା ପରି କିଏ ଆଜି ସମାଜ ଏପରି ହେଇଯାଇଛି। ହଁ କିନ୍ତୁ ମା ସବୁବେଳେ ମା, ସେ ସବୁବେଳେ ଆଗରେ ମାଗିନା ପଛରେ ଏକା ରହିବ। ସମାଜକୁ ସଚେତନ ଦିଆଯାଉଛି ଲଣ୍ଡା ବେଶ ଯାହାକି ସମସ୍ତଙ୍କର ମନସ୍କାମନା କରିଥାନ୍ତି ସେ ମା ଜଗତଜନନୀ ମା କୃପାମୟୀ ବୁଢ଼ୀ ଠାକୁରାଣୀ ବୁଢ଼ୀ ସାନ୍ତାଣୀ ଆସୁଛନ୍ତି। ସେଇ ମା ସାନ୍ତାଣୀଙ୍କର ଗୋଟେ ସୁନ୍ଦର ଗୀତ, ଦୁଇ ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣା ମହିଳ କୃପା ବରଷି ପୁଣ୍ୟ ବ୍ରହ୍ମପୁରେ ରହିଛୁ ବସି, ଭକତ ଭିତରେ ସଦା ତୁ ମତି ରହିଥାଉ ପରା ଲଭଗବତୀ, ଲଗାଇଛୁ ଲୀଳା ଭକତ ବଛଳା, ଲଗାଇଛୁ ଲୀଳା ଭକତ ବଛଳା, ହଳ ଦେଉ ମାଲ ମନକୁ ଜାଣି ଗଡ଼ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମାଲ ଦୁଃଖ ନାସିନୀ ବୁଢ଼ୀ ଠାକୁରାଣୀ। ଜୟ ମା ବୁଢ଼ୀ ଠାକୁରାଣୀ। ଜୟ ହୋ ଜୟ ବିଜୁପୁର ଲଣ୍ଡା ବେଶ କି ଜୟ ହୋ।